ଅନ୍ଲାଇନ୍ ପରୀକ୍ଷା କରିବା ପାଇଁ କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କଲେ ଯୁକ୍ତ ତିନି ଛାତ୍ରଛାତ୍ରୀ। ଆଜି ତରଭା ଏଇଏସ୍ କଲେଜର ଯୁକ୍ତ ତିନି ଛାତ୍ରଛାତ୍ରୀମାନେ ପରୀକ୍ଷା ଜନିତ ସମସ୍ୟାକୁ ନେଇ କଲେଜ ଅଧ୍ୟକ୍ଷ ସୁଶ୍ରୀ ମିନତୀ ମିଶ୍ରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ କହିବା ଅନୁସାରେ କଲେଜରେ ପଞ୍ଚମ ସେମିଷ୍ଟାର ପାଠ୍ୟକ୍ରମ ସରିନି ଏବଂ ପରୀକ୍ଷା ମାର୍ଚ୍ଚ ମାସରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକି ଜାନୁଆରୀ ମାସରେ ସରିବା କଥା। ଏପଟେ କୋର୍ସ ସରିନି, ଆଗକୁ ସିକ୍ସ ସେମିଷ୍ଟାର ପରୀକ୍ଷା ତାଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହେବାକୁ ବସିଲାଣି। ତେବେ ଅନ୍ଲାଇନ୍ ପରୀକ୍ଷା କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଏକ୍ଜାମ୍ କଣ୍ଟ୍ରୋଲରଙ୍କୁ ୟେସ୍ କଲେଜର ଅଧ୍ୟକ୍ଷା ସୁଶ୍ରୀ ମିନତୀ ମିଶ୍ରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଏପ୍ରିଲ ପରେ କାଣ ହେବା କି ଦେଖୁନ୍, ଆମର କିଏ ୟୁଜି ପିଜି ଲାଗି ପ୍ରିପେୟାର ହେବା, କିଏ ବିଡ଼ି ଲାଗି ପ୍ରିପେୟାର ହେବା, ପ୍ଲସ୍ ଓଏସ୍ରେ ଯିବେ, ଆଇଏସ୍ରେ ଯିବେ ପ୍ଲସ୍। ଆଜି ଆପଣମାନେ ପ୍ରିନ୍ସିପାଲ ମ୍ୟାଡ଼ାମ୍କୁ ଗୋଟେ ଦାବିପତ୍ର ଦେଇଛନ୍, କାହିଁକି ଦେଇଛନ୍ ସେ ବିଷୟରେ କିଛି କହୁନ୍। ଆମେ ଯେନ୍ ଦାବିପତ୍ର ଦେଲୁ କାଁ ହଉଛେ କି ସମ୍ବଲପୁର ୟୁନିଭର୍ସିଟି ଯେନ୍ଟାକି ପାଞ୍ଚ ନମ୍ବର ସେମିଷ୍ଟାର ଲାଗି ମାର୍ଚ୍ଚ ମାସ ଆଠ ତାରିଖ ଦିନ ଆମର ଏକ୍ଜାମ୍ କାଢ଼ିଛି, ନୋଟିସ୍ କାଢ଼ିଛି। ତ ଆମର କୋର୍ସ ନାଇଁ ସରବାର, ପାଞ୍ଚ ନମ୍ବର ସେମିଷ୍ଟାର କୋର୍ସ ନାଇଁ ସରବାର, ଆର୍ ଆମର ପାଖେ ଟାଇମ୍ ବି ନାଇଁନ, ଆମେ ଆମେ ଏକ୍ଜାମ୍ ପ୍ରିପେୟାର ହେବାର ଲାଗି ଟାଇମ୍ ବି ନାଇଁନ, ମୋ କୋର୍ସ ମାନେ ଯେହେତୁ ନାଇଁ ସରି, ଟାଇମ୍ ବି ନାଇଁନ। ଆଉ ପାଞ୍ଚ ନମ୍ବର ସେମିଷ୍ଟାରଟା ଆମର ଜାନୁଆରୀ ମାସେ ସରିଯିବାର କଥା, କିନ୍ତୁ ଜାନୁଆରୀ ମାସେ ନାଇଁ ସରି, ମାର୍ଚ୍ଚ ତ ଘୁଚି ଯାଇଛି। ତ ଆମେ ସିକ୍ସ ସେମିଷ୍ଟାର କେବେ ଷ୍ଟାର୍ଟ କର୍ମୁ, କେବେ ପଢ଼୍ମୁ? ଆଉ ଆମର କଲେଜରେ ବି କୋର୍ସ ତାମାନେ ଷ୍ଟାର୍ଟ ନାଇଁ ହେବାର ତେଲେ ସିକ୍ସଥର, ତ ସେଥିଲାଗି ଆମର ପାଖେ ଟାଇମ୍ ବି ନାଇଁନ। ତ ଆମେ ସେଥିର୍ଲାଗି କାଁ କରୁଛୁଁ, ଆମେ ଆମର ଷ୍ଟୁଡ଼େଣ୍ଟମାନେ ଆମର ପ୍ରିନ୍ସିପାଲଙ୍କ ଥ୍ରୋରୁ, ଷ୍ଟୁଡ଼େଣ୍ଟ ୟୁନିଅନ୍ ଯେତେ ଅଛୁ, ପ୍ରିନ୍ସିପାଲଙ୍କ ଥ୍ରୋରୁ ଆମେ ଆମର ପ୍ରିନ୍ସିପାଲ ସେକେଣ୍ଡ୍ରିକୁ ଆଉ ଏକ୍ଜାମିନର କଣ୍ଟ୍ରୋଲର ତଥା ଯେତେ ବି ଆମର ଉଚ୍ଚ ଅଧିକାରୀମାନେ ଅଛନ୍, ତାଙ୍କୁ ଦାବିପତ୍ର ଲେଖିକି ଦେଇଛୁ ଯେ ଆମର ପାଞ୍ଚ ନମ୍ବର ସେମିଷ୍ଟାରଟା ଅନ୍ଲାଇନ୍ ହଉ କିମ୍ବା କ୍ୟାନ୍ସେଲ ହଉ ବୋଲି। ଆଚ୍ଛା, ଯଦି ତୁମର ଦାବି ପୂରଣ ନାଇଁ ହେବା ତ ତୁମେ କାଣା ପଦକ୍ଷେପ ନେବ? ଯଦି ଆମର ଦାବି ପୂରଣ ନାଇଁ ହେବା ତ ଆମେ ଷ୍ଟୁଡ଼େଣ୍ଟମାନେ ଆଗକେ ଆନ୍ଦୋଳନ କର୍ମୁ।